ଲୋକମୁକ୍ତି ସଂଗଠନ ଓ ଓଡ଼ିଶା ଜଙ୍ଗଲ ମଞ୍ଚ ବାମରା ବ୍ଲକ ତରଫରୁ କୁଚିଣ୍ଡାରେ ବିରାଟ ଶୋଭାଯାତ୍ରା। ଜଙ୍ଗଲ ଅଧିକାର ଆଇନ 2006 ଏବଂ ମୋ ଜଙ୍ଗଲ ଜମି ଯୋଜନାର ଉଚିତ କାର୍ଯ୍ୟକାରିତା, ଭୂମିହୀନ ଗରିବଙ୍କ ଜମି ଅଧିକାର ଏବଂ ପେଶା ଆଇନକୁ କାର୍ଯ୍ୟକାରୀ କରିବା ଦାବି ନେଇ ଶୋଭାଯାତ୍ରା ଏବଂ କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ଲୋକମୁକ୍ତି ସଂଗଠନ ଓ ଓଡ଼ିଶା ଜଙ୍ଗଲ ମଞ୍ଚ ତରଫରୁ କରାଯାଇଛି। ଏହି ଅବସରରେ ଜଙ୍ଗଲ ଅଧିକାର ଆଇନ ସମ୍ପର୍କିତ ବିଭିନ୍ନ ଦାବି ଓ ଉକ୍ତ ଆଇନର ସଠିକ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ, ମୋ ଜଙ୍ଗଲ ଜମି କାର୍ଯ୍ୟକାରିତାରେ ତ୍ରୁଟି ସଂଶୋଧନ, ଏହାର ପ୍ରଚାର ପ୍ରସାର ନିମନ୍ତେ ଗ୍ରାମସଭା ଓ ସଂକଳ୍ପନାମା, ଏହି ଆଇନରେ ପାରମ୍ପରିକ ବନବାସୀଙ୍କୁ ସାମିଲ, ଘରଡିହ ଶୂନ୍ୟ ପରିବାରକୁ 10 ଡିସମିଲ୍ ଜମି ପ୍ରଦାନ, ଓଡ଼ିଶା ସରକାରୀ ଜମି ବନ୍ଦୋବସ୍ତ ଆଇନ 1962 ଓ ନିୟମାବଳୀ 1983 ଅନୁଯାୟୀ ଭୂମିହୀନ ପରିବାରକୁ 1 ଏକର ପର୍ଯ୍ୟନ୍ତ ଜମି ଓ ପଟ୍ଟା ପ୍ରଦାନ, ଏହିପରି ଅନେକ ଦାବି ମଞ୍ଚ ଉପସ୍ଥାପନ କରିଛି। ଏହି ଅବସରରେ ମଞ୍ଚର ଉପଦେଷ୍ଟା ଅନନ୍ତ ପଣ୍ଡା, କେଦାର ବରିହା, ଖତୁନାଥ ପିଙ୍ଗ, ସୁବାସ ନାୟକଙ୍କ ସମେତ ସମସ୍ତ ଆବାହକ ଓ ସଦସ୍ୟ ସଦସ୍ୟା ସାମିଲ ଥିଲେ। କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟର ରିଙ୍କୁ କୁସୁମ। ଆମେ ଅନୁରୋଧ କରିବୁ ପ୍ରଥମ କଥା ହେଲା ଯେ ବାମରା ତହସିଲରେ ପାଖାପାଖି 11 ଗୋଷ୍ଠୀଗତ ଅଧିକାର, ଗୋଷ୍ଠୀ ଜଙ୍ଗଲ ସମ୍ବଳର ଅଧିକାର, ଉପଖଣ୍ଡ ସ୍ତରୀୟ କମିଟିରେ ଗ୍ରାମସଭା ଦ୍ୱାରା ଡିପୋଜିଟ୍ ହୋଇସାରିଛି। ଏବେ ଯେଉଁ ମୋ ଜଙ୍ଗଲ ଜମି ଯୋଜନା ଯେଉଁ ଆରମ୍ଭ କରାଯାଇଛି ସେଥିରେ କୁହାଯାଉଛି ଯେ ସେଇଟା ଆଉ ଚଳିବନି, ପୁଣି ନୂଆ କରି ଆରମ୍ଭ କରିବା ପାଇଁ। ଏହା ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ଭାବେ ଏହା ଆଇନର ଉଲ୍ଲଙ୍ଘନ ହେଉଛି। ଜଙ୍ଗଲ ଅଧିକାର ଆଇନ ବି ଏକଥା କହିଲି କି ମୋ ଜଙ୍ଗଲ ଜମି ଯୋଜନାରେ ବି ଏହାର ଉଲ୍ଲେଖ ହେଇନାହିଁ ଯେ ଯାହା ପୂର୍ବରୁ ଗ୍ରାମସଭା ଦ୍ୱାରା ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଛି ତାକୁ ବନ୍ଦ କରାଯିବ ଓ ପୁଣି ନୂଆ କରି ଆରମ୍ଭ ହେବ ଏକଥା କହିଲି, କିନ୍ତୁ ଭୁଲ ପରାମର୍ଶ ଦିଆଯାଉଛି। ତାକୁ ଆପଣ ଟିକେ ଅନୁସନ୍ଧାନ କରିବେ ଆଉ ବିଚାର କରିବେ, ଏହା ଆମର ଅନୁରୋଧ। ଦ୍ୱିତୀୟ ନମ୍ବର କଥା ହେଲା, କୁହାଯାଉଛି ଯେ ପୂର୍ବରୁ ଯାହା ପ୍ରକ୍ରିୟା ଆରମ୍ଭ ହେଇଛି ପାଖାପାଖି ବାମରା ତହସିଲରେ 50 ଖଣ୍ଡ ଗାଁରେ ଗ୍ରାମସଭାମାନଙ୍କ ଦ୍ୱାରା ନିଜ ଉଦ୍ୟମରେ ଆରମ୍ଭ ହୋଇଛି, ଯାହା ବର୍ଷେ ପୂର୍ବରୁ ଯେ ମୋ ଜଙ୍ଗଲ ଜମି ଯୋଜନା ଆସିବା ପୂର୍ବରୁ ଦାବି ପ୍ରକ୍ରିୟା ଆରମ୍ଭ ହୋଇ ଫର୍ମ କ ଖ ଗ ପୂରଣ ହୋଇସାରିଛି। ତ ସେଇଥିରେ ବି କୁହାଯାଉଛି ଯେ ଏଇ ଫର୍ମ ଆଉ କାମ ଦେବ ନାହିଁ, ଯାହା ବେଆଇନ। ମୋ ଜଙ୍ଗଲ ଜମି ଯୋଜନାରେ ବି ଏହା ଉଲ୍ଲେଖ ହୋଇନାହିଁ ଯେ ପୂର୍ବରୁ ଯାହା ଗ୍ରାମସଭା ଦ୍ୱାରା ଆରମ୍ଭ ହୋଇଥିବ ତାକୁ ବନ୍ଦ କରିବି ଆଉ ନୂଆ କରି ଆରମ୍ଭ ହେବା। ତେଣୁ ଏ କଥାକୁ ଆପଣ କେମିତି ତାଙ୍କୁ କୋଡ଼ିନେଟ୍ କରିପାରିବେ ଆଉ ଏ କଥାକୁ କେମିତି ବନ୍ଦ କରିପାରିବେ ସେଥିପାଇଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏଇଟା ଦ୍ୱିତୀୟ ନମ୍ବର କଥା। ତୃତୀୟ ନମ୍ବର କଥା ହେଲା ଯେ ଜାତିଗତ ପ୍ରମାଣପତ୍ର ପାଇଁ ହଇରାଣ କରୁଛି, ଜଙ୍ଗଲ ଅଧିକାର ଛାଡ଼ିଦେଲେ ଜଙ୍ଗଲ। ଦେଖନ୍ତୁ, ମୁଁ ଶ୍ରୀ ଇରାତ ନାୟକ, ସମାଜସେବୀ ଏବଂ ଆଦିବାସୀ ନେତା। ଆମର ଆନ୍ଦୋଳନ ଏଇଥିପାଇଁ ଚାଲିଛି ଯେ ଦୀର୍ଘ 75 ବର୍ଷ ବିତି ଯାଇଥିଲେ ବି ଆମର ଭାରତର ସ୍ୱାଧୀନତା ଆମର ଆଦିବାସୀ ଭାଇ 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 ଭଉଣୀମାନେ ତାଙ୍କର ପ୍ରକୃତ ନ୍ୟାର୍ଯ୍ୟ ଦାବି ହାସଲ କରିପାରିନାହାନ୍ତି। ଏବଂ ବର୍ତ୍ତମାନର ସରକାର ଗୋଟେ ମୋ ଜଙ୍ଗଲ ଜମି ବୋଲିକି ଗୋଟେ ଆଇନ ବାହାର କରିଛନ୍ତି, ଯେଉଁଟା ପ୍ରକୃତରେ ଆମ ଆଦିବାସୀ ଏବଂ ବନବାସୀମାନଙ୍କ ପାଇଁ ଏକ ଦୁଃଖର ବିଷୟ। ତେଣୁ ସେଥିରେ ଯେଉଁ ସବୁ ଆଇନ ଅଛି ସେସବୁକୁ ପ୍ରତ୍ୟାହାର କରନ୍ତୁ ଏବଂ ଆମର ଗ୍ରାମସଭା ଆଗରୁ ଯେଉଁ ପ୍ରକାର ଥିଲା, ଗ୍ରାମସଭା ସବୁ ନୀତି ନିର୍ଦ୍ଧାରଣ କରୁଥିଲା, ସେଇ ନୀତି ନିର୍ଦ୍ଧାରଣ ବ୍ୟବସ୍ଥାଟାକୁ ଲାଗୁ କରନ୍ତୁ ଏବଂ ଆଦିବାସୀ ଏବଂ ବନବାସୀମାନଙ୍କର ପ୍ରକୃତ ନ୍ୟାର୍ଯ୍ୟ ଦାବିକୁ ଦିଅନ୍ତୁ। ଏଇଥିପାଇଁ ଆମେ ଆଜି ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି ତାହେଲେ ଏହା ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ଧନ୍ୟବାଦ।
জঙ্গল অধিকার আইন 2006 ও সংশোধিত নিয়মাবলী 2012 2008 মশিয়ারু কার্যকরী হয়ে আসছে, কিন্তু 15 বর্ষ অতিবাহিত হয়ে সারিলে সুদ্ধা বর্তমান মধ্যে হাজার হাজার আদিবাসী ও বনবাসী তাঙ্কর অধিকার পাইবার বঞ্চিত অছন্তি। জঙ্গল অধিকার আইন অনুযায়ী প্রত্যেক আদিবাসী ও পারম্পরিক বনবাসী চাষ করুথিবা জঙ্গল জমি উপরে ব্যক্তিগত অধিকার এবং গ্রামর জঙ্গল উপরে গ্রামসভার অধিকার, গ্রামসভা জঙ্গলর সুরক্ষা আউ পরিচালনা করিব, তার রক্ষণাবেক্ষণ করিব, এহা আইন গ্রামসভাকে অধিকার প্রদান করিছে। কিন্তু দীর্ঘ 15 বর্ষ হয়ে যাইলে মধ্যে বর্তমান পর্যন্ত আদিবাসী ও বনবাসী তাঙ্কর অধিকার পাইবার অছন্তি। দ্বিতীয় নম্বর কথা হল, বর্তমান রাজ্য সরকার ঘোষণা করেছেন যে প্রত্যেক ভূমিহীন হরডীয় শূন্য পরিবারকে মাত্র 4 ডিসমিল জমি প্রদান করিবে। ওড়িশা সরকারি জমি বন্দোবস্ত আইন 1962 অনুযায়ী 1 স্ট্যান্ডার্ড একর পর্যন্ত গরিব ভূমিহীনকে জমি প্রদান করা যাই পারিব। সেইতিপাই কেবল 4 ডিসমিল নহ, ঘর ডিহ পাই 10 ডিসমিল জমি এবং যে চাষ জমি উপরে দখল করে আসছন্তি সেইথিরে মধ্যে পটা প্রদান করা যাও। পেশা আইন যে অছি পঞ্চম অনুসূচি অনুযায়ী পঞ্চম অনুসূচি ক্ষেত্রকু গ্রামসভাকু যে স্বতন্ত্র ক্ষমতা প্রদান করা যাইছি, পেশা আইনকু ঠিক ভাবে কার্যকরী করা যাও নাই, পেশা আইন উল্লঙ্ঘন হেউছি। তেণু আজি লোকমুক্তি সংগঠন তরফরু কুচিন্ডা ঠারে রেলি এবং উপজিল্লাপালঙ্ক কার্যালয় সম্মুখরে গণধারণা ও বিক্ষোভ অনুষ্ঠিত হই উপজিল্লাপালঙ্ক মাধ্যমে মাননীয় মুখ্যমন্ত্রীকু দাবিপত্র প্রদান করা যাইছি। আগকু এ দাবিগুলির সমাধান দিগরে বিহিত পদক্ষেপ গ্রহণ করন্তু, নচেত আগামী দিনরে আন্দোলন ব্যাপক হবে।